কোটি ব্রহ্মাণ্ডর নায়ক মহাপ্রভু শ্রীমন্ত সত্যনারায়ণঙ্কর পূর্ণ প্রীতি সর্বে হে বল প্রেমানন্দে আনন্দে কবার হরি হরি ক্ষরম ক্ষরম
সত্যনারায়ণ নমো নমঃ ধন্যবাদ।
দাসভনি ধন্যতা বঙ্কি মাঠানি বন প্রেম পুনু বিকি দেইছি পরাণ ঘনশ্যামকু বিকি দেইছি পরাণ ঘনশ্যামকু ঘনশ্যামকু বিকি দেইছি পরাণ ঘনশ্যামকু ওম সত্যনারায়ণ দেব হে শুক্লবর্ণম চতু রহুদাহ শঙ্খ চক্র ধরম দেব হে প্রভু বর্ণ মনোধরণ মো প্রভু প্রভু কর হে কারণ আজি শরণ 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 মু তুম্ভ পাদ তলে মানউ ধারণ প্রভু কর হে কারণ শরণ তুম্ভ পাদ তলে মানউ ধারণ কর হে শরণ অনাথ রনাথ নীলগিরি নাথ নীলগিরি জগন্নাথ নাম কর হে শরণ
কবেলা ও গাধর আহু গজডাক তাডাক শুনিল পোশাকেরে এ তাডাক কুরু সভাতলে দ্রৌপদী চিন্তিলা গোটি বস্ত্র তাকু দেল হে মানউ কর হে শরণ প্রভু কিসকিন্দাকু গল ভাই বিনাশিলা কিসকিন্দাকু গল ভাই বিনাশিলা বন্ধ বন্ধাইল সিন্ধু দরে বন্ধ বন্ধাইল সিন্ধু দরে উদার করে শরণ মত পাদ তলে মানব উদারণ কর হে কারণ শরণ কুম্ভ পাদ তলে লেখিলে মদম্ভু দম্ভ রাশি শুভাতরম্বরে কুম্ভ যা দর্ভ জিদং কম্ভু কুন্দরর নিষুদনে সম্ভবম দম্ভলি পাণি রণে হে কুন্দ সুন্দর বিম্বা ধর চন্দ্র যা মন্দাসীন মন্দ মর্দন মুকুন্দ সদা ভীরা পাচু বহবার কৃষ্ণ সম্মানীয় সংস্কার ধর্মী সার পীর পাকাম্বর চির সুন্দর করুণার বরুণালয় অনন্ত গোটি ব্রহ্মাণ্ডর নায়ক মহাপ্রভু শ্রীমন সত্যনারায়ণ মঞ্চাসীন থিবা বরেণ্য মোর রুণ্ডীভূত সমস্ত জ্যোতির্বিদ শিক্ষাবিদ গুণীবিদ কলাবিদ পণ্ডিত মহোদয় কদম্ব মন্ডলী আশীর্বাদিতা পিলামানে বস আশীর্বাদিতা নীতি প্রদর্শিতা সম্মানীয় মাতৃকল্প মামান ভগ্নিকল্প ভৌণীমান সমধর্মী সমমর্মী সমন্বয়ী মোর যুবসুলভ মন্ডলী
ଏତଦ୍ ବ୍ୟତୀତ ଅଖଣ୍ଡର ଭୂଖଣ୍ଡ ଭାର ମୁଣ୍ଡ ଉପରେ ବହି ଚାଲିଥିବା ଏ ଦେଶର ଏ ଜାତିର ଏ ଗ୍ରାମର ଶ୍ରଦ୍ଧେୟ ଶ୍ରଦ୍ଧେୟା ସମସ୍ତ ଗୁନାଗୁନି ପିଲାମାନେ ହେ ସଜ୍ଜନ ମଣ୍ଡଳୀ, ଓଡ଼ିଶାର ଉଚ୍ଚ ସାହିତ୍ୟାଚାର୍ଯ୍ୟ ମାନେ ବରେଣ୍ୟ ବିଦ୍ୱାନ, ଓଡ଼ିଶାର ବଡ ବଡ ପାଲା ଗାୟକ ମାନ, ଆପଣ ମାନଙ୍କର ପବିତ୍ର ମଞ୍ଚକୁ ଆସି ବେଦ ବେଦାନ୍ତ ଠାରୁ ଆରମ୍ଭ କରି ବିଜ୍ଞାନ ପର୍ଯ୍ୟନ୍ତ, ଗୀତା ଭାଗବତ ଠାରୁ ଆରମ୍ଭ କରି ସମସ୍ତ ତତ୍ତ୍ୱଶାସ୍ତ୍ରକୁ ନିର୍ଭୁଲ ଭାବରେ ରସପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଏ ମହାଯଜ୍ଞରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆପଣଙ୍କୁ ଆପ୍ୟାୟିତ କରିଥିବା ବେଳେ ଏ ଦିନହୀନ ଅକିଞ୍ଚନ ଏ ମଧୁର ମୁହୂର୍ତ୍ତରେ ଆପଣମାନଙ୍କୁ କ'ଣ କହି ଆପଣମାନଙ୍କର ବହୁମୂଲ୍ୟ ସମୟର ମୂଲ୍ୟାଙ୍କନ କରିବ ତାହା ମୋର କଳ୍ପନାର ବାହାରେ। ସଜନ କଦମ୍ବ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଜଗତର ନୀତି ରୀତି ଗତି ପଦ୍ଧତିକୁ ଲକ୍ଷ୍ୟ କରି ଆପଣମାନଙ୍କ ଆଗରେ ଭେଟି ଦେଇଛି ଏକ ପ୍ରାରମ୍ଭିକ ସଙ୍ଗୀତ। ଯେତେବେଳେ ବସିଛନ୍ତି ମହାଶୟ ମାନ ନିର୍ଦ୍ଦେଶ ଦେଇଛନ୍ତି ସ୍ୱଳ୍ପ ସମୟର ବିଷୟ, ସେ ଯାହା ହଉ ନା କାହିଁକି ଆପଣମାନଙ୍କ ପାଖରେ ଯେଉଁ ପ୍ରାରମ୍ଭିକ ସଙ୍ଗୀତ ଗାଇଛି ସାର୍, ସେ ଜଣେ କବି, ଆପଣମାନେ ସୁପରିଚିତ, ମାତ୍ର 42 ବର୍ଷ ବଞ୍ଚିଲେ, 42 ବର୍ଷରେ 62 ଛାନ୍ଦର ଗୋଟେ କୋଣାର୍କ ସୃଷ୍ଟି କଲେ, ସେ ଅନ୍ୟ କେହି ନୁହନ୍ତି ଜଣେ ନିର୍ବାସିତ ଯୁବରାଜ, ଦୁଃସାହସିକ କବି ସାରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବସ ପାଟି କଣ ନା 1670 ଏ ପୁଅ କେତେ ସୁନ୍ଦର କଥା, ଆପଣମାନେ ସମୟ ଦିଅନ୍ତୁ ନାଇଁ ୟା ପରେ ପରେ ଏ ମହାଜଗରେ ମୁଁ ଜଣେ ଠାକୁର ନିମନ୍ତ୍ରଣ କରିଛି, ଚାରି ଚରଣ ବିଶିଷ୍ଟ ପଦଟା ଶ୍ଳୋକ ବହି ସାରେ, ବହି ନା ହଉଛି ଭାନୁ ଭାର୍ଗବ ସଂଗୀତା, ମତେ କବି ସାରେ, କବି କୃପା ସିନ୍ଧୁ ଚନ୍ଦନ ଚାନ୍ଦ ମିଶ୍ର ଶର୍ମା, ଯାହାଙ୍କର ବାପାଙ୍କର ନାମ ହଉଛି କୌଶଳ କିଶୋର ମିଶ୍ର ଶର୍ମା, ମାନା ସରୋଜିନୀ ଦେବୀ, ଗାଁ ସାରେ ମଧ୍ୟପ୍ରଦେଶ, ଘରଟା ହଉଛି ଦୁଲାଉନି, ବହି ଭାନୁ ଭାର୍ଗବ ସଂଗୀତା, ଶ୍ଳୋକ ନମ୍ବର ହଉଛି ସାରେ 216 ଶ୍ଳୋକ। କବି କହିଲେ ମାନ ଉଦ୍ଧାରଣ କର ହେ କାରଣ ଶରଣ ତୁମ୍ଭ ପାଦ ତଳେ, ଯେତେ ବାପା ମାନେ ବସିଛନ୍ତି, ଯେତେ ମା ମାନେ ମୋର ବସିଛ, ଯେତେ ଯୁବବନ୍ଧୁ ମାନେ ଅଛନ୍ତି, ଯେତେ ପିଲାମାନେ ବସିଛନ୍ତି, ଆଜି ଆମେ ସମସ୍ତେ ସାରେ ଜଣଙ୍କ ପାଦରେ ଶରଣ ନବା। ସେ ଜଣଙ୍କ କିଏ? ତୁ ଜାଣିଛୁ ପାଲାରେ ଯୋଉ ଜାଣନ୍ତୁନି ତମ ଛୋଟ ପିଲା, ସେ କିଏ କହିଲୁ? ପାରିବ ନା ପର ପଦରେ କବି କ୍ଲିୟର କରିଦେଲେ, ପରିଷ୍କାର କରିଦେଲେ, କହିଲେ ଅନାଥର ନାଥ, ମଣିଷ ଯେତେବେଳେ ତାର ନିଜସ୍ୱ ହରାଇ ବସେ, ମଣିଷ ଯେତେବେଳେ ଉପାୟଶୂନ୍ୟ ହୋଇଯାଏ, ମଣିଷ ବୁଦ୍ଧିଶୂନ୍ୟ ହୋଇଯାଏ, ମଣିଷ ଯେତେବେଳେ ନିରୁପା ହୋଇଯାଏ, ସେତେବେଳେ ଯିଏ ଆପଣମାନଙ୍କୁ ସାହାଯ୍ୟ କରନ୍ତି ତାଙ୍କରି ପାଦରେ ଶରଣ ନବା। ଯେତେବେଳେ ମାନେ ବସନ୍ତି କବି କେତେ ସୁନ୍ଦର ଭାବରେ ଆହୁରି ପରିଷ୍କାର କରିଦେଲେ, ସେ ହେଉଛନ୍ତି ନୀଳଗିରି ନାଥ। ନୀଳଗିରି ନାଥ କିଏ? ସେ ପରିଷ୍କାର ଠାକୁର କରିଦେଲେ ଏ ପୁଅ। କବି କହିଲେ ଜଗତର ନାଥ ଜଗନ୍ନାଥ, ଆଜି ପାଲାର ନବମ ରଜନୀ, ଆମର ସିନା ଅଧିବାସ ଏ ମା, ହେ ନବରାତ୍ରରେ ଆମେ ସମସ୍ତେ ଆଜି ଜଗନ୍ନାଥଙ୍କ ପାଦରେ ଶରଣ ନବା। ତୋର ଖାଲି ଲାଭ ଦରକାର କି? ଜଗନ୍ନାଥ ବୋଲି କି ଜାଣିଛୁ? କିଏ କହିଲୁ? ମୋ ପାଟି କଣ ସେ ଜଗା କଥା ମୁଁ କହୁନି, ମୋ ମନ ଦେଇକି ଏ ପିଲାମାନେ ପାଟି କର ନା, ପାଠ ପଢୁଛ ପିଲାମାନେ, କୋଉ ଶ୍ରେଣୀ ପଢୁଛ? କୋଉ ଶ୍ରେଣୀରେ? ପଞ୍ଚମ, ପ୍ରଥମ, ପଞ୍ଚମ ମିଳିଲଣି, ତମ ନାଁ କହିଲ କଣ?
କଣ ତପସ୍ୱିନୀ? ମୋ ମା କହିଲୁ କୋଉ ପକ୍ଷୀ ଡେଣା ନଥାଏ ଉଡ଼ିପାରେ? ସବୁ ପକ୍ଷୀ ଡେଣା ଥାଇ ଉଡ଼ନ୍ତି। କୋଉ ପକ୍ଷୀ ପଞ୍ଚମର ପଢୁଛୁ ନା? କହିଲୁ କୋଉ ପକ୍ଷୀ ଡେଣା ନଥାଏ ଉଡ଼େ? ପାଲାରେ ସବୁ ଅଛି ମା, ମନ ଦେଖି ଶୁଣ କହିବି କିଏ ନା ରେବଡ଼ିବ ନା ପୁଅରେ। ତୋ ନାଟି କଣ? ଦିବ୍ୟରଞ୍ଜନ। ଏଇଠି ବସି କୁହ କୋଉ ପକ୍ଷୀ ଡେଣା ନଥାଏ ଉଡ଼ିପାରେ? ଆଉ ଭଲ ଭଲ କଥା କହିବି ବସିକି ମନ ଦେଖି ଶୁଣ। ମୋର ପଣ୍ଡିତ ମଣ୍ଡଳୀ ମୋର ନାଗର ସାଙ୍ଗ ନ୍ୟାୟ କରିବେ ବିଚାର ଦୁଇ ଚାରି ବଦ ମଙ୍ଗଳା। ଆଚ୍ଛା ଜଗନ୍ନାଥ କିଏ? ପୁନରାବୃତ୍ତି କରିବିନି, ଜଗନ୍ନାଥ ସଂସ୍କୃତି ମୁଁ ଆପଣମାନେ ଆଲୋଚନା କରିଥିବି। ଆପଣମାନଙ୍କ ପାଇଁ ଆଉ ଜଣେ ସାଧୁ ଆସିବେ ମା। ଜଗନ୍ନାଥ କିଏ? ବହିଟା ହେଲା ନୀଳ ସୁନ୍ଦର ଗୀତା। ହଁ ସାର, ପଞ୍ଚସଖାର ଜଣେ ସଖା ବା ଜଗନ୍ନାଥ କିଏ କହିଲେ? ଜଗତ ବୋଇଲେ ରାଧା ନାଥ ବୋଲେ ହରି ଜଗନ୍ନାଥ ରୂପେ ପ୍ରଭୁ ନୀଳଗିରି ଜଗତ ବୋଇଲେ ରାଧା। ଯେତେ ଆମେ ଅଛେ ସମସ୍ତେ ରାଧା।